वेस्टर्न एकेडमी रे समस्त को स्वागत। आज आम ओपीएससी पीजीटी एवं समान भाव यूजीसी नेट पेपर टू ओडिया रो क्लास करिबा। आपण माने क्लास टी को शेष पर्यंत देखिबे बोली मोर आशा एवं विश्वास। ए क्लास रे बहुत नूतन तथ्य पाइबे आपण माने। जदि आपण माने यूजीसी नेट पेपर वन किंबा पेपर टू ओडिया किंबा ओपीएससी पीजीटी ओडिया पाई प्रिपेरेशन होचंती एवं आमठु गाइडेंस चाहूचंती तेबे आम कांटेक्ट नंबर होची 9337821181। ए नंबर रे आपण माने कांटेक्ट करिकी पेड कोर्स ज्वाइन करि परिबे। तेबे आज आम आलोचना करिबा पंचसखा जुगर अनन्य वरिष्ठ कवि अच्युतानंद दासंक संपर्क रे। प्रिय विद्यार्थी बंधुगण, पूर्वरु मु तुम मानंकु अच्युतानंद दासंकर जन्म समय, तांकर पिता मातांकर नाम एवं तांकर कृति संपर्क रे, तत्सहित हरिवंश ग्रंथर विषय संपर्क रे एवं तार किछि तात्विक व्याख्या मु तुम मानंक पाखरे उपस्थापना करथिलि। एई वीडियो रे मु आउ किछि कथा हरिवंश संपर्क रे कहिकि आलोचना टिकु आगकु नेबाकु चाहूछि। तेबे देखिबा आलोच्य आमर हरिवंश ग्रंथर जो मंगलाचरण रहिछि, एही मंगलाचरण रे अच्युतानंद दास विघ्न विनाशाय श्री गणपतिंकर वंदना करिछन्ति। तुममानंक मध्यरे प्रश्न बेले बेले आसे विभिन्न परीक्षा रे जे अमुक बही रे बा अमुक कृति रे कहार मंगलाचरण रे कहाकु वंदना करा जायछि बा कहार स्तुति करा जायछि, एभलि प्रश्न आसे। तेणु से दृष्टि रु मु ए तथ्यटि संग्रह कलि। देखंतु श्री गणेशंक वंदना करिबा परिप्रेक्षी रे अच्युतानंद दास कौन लिखिचंती, नमो श्री गणपति सुधाकर धारी, सकल विद्यारे तुम्भे अट अधिकारी। तापरे कहिले देखंतु, अरुण वर्ण तुम्भर शोभा गज शिर, मनोरथ आसने तो बाहन इंदुर, हस्तिर बदन त्वर मनुष्यर काया, अगोचर बुद्धि त्वर विश्वकूट माया, त्वर बुद्धिरे त्रिपुर दैत्य गला नाश, तेबे सुस्थ होइला ए संसार त्रिदोष, देवंक परे देवाधि देवंक परे देवाधि देव तुहि स्वामी, तेणु अग्र पूज्य तोते कोले हंस गामी। एभलि भावरे हरिवंश ग्रंथर मंगलाचरण रे श्री गणाधिपति गणपति गणपतिंकर वर्णना करा जायछि। एहा व्यतीत कवि ग्रंथर द्वितीय पर्याय रे सर्वमंगलांकर स्तुति करुछन्ति, जोटा विशेष भाव रे आमे देख लक्ष्य करे शाळांक साहित्य रे, ताहा आमे अच्युतानंद दासंक साहित्य रे मध्य लक्ष्य करूचे। देखंतु किभळी भाव रे कहुछन्ति मंगलांक संपर्क रे, मोहर कंठे प्रसन्न हुअ विष्णु बामा, मोहर कंठे प्रसन्न हुअ विष्णु बामा, कहिबि मु हरिवंश पुराण महिमा, तुम्भेगो जेबे प्रसन्न हेब जगधात्री, तुम्भेगो जेबे प्रसन्न हेब जगधात्री, खंडिब दृष्ट तो खंडिब दृष्ट तो मान लभिब सुगति। एहिभलि भावरे कहुचंती। मु पूर्वरु तुमानकु कहुथिली जे अच्युतानंद दास रणपुर रे अवस्थान करुथिले, से कथा पुणी किभलि भावरे स्वीकारोक्ति करुछंती हरिवंश ग्रंथरे ताकु मु सूचना दउची।
ରଣପୁର ସାହିତ୍ୟ ନାରାଗୀ ନରେନ୍ଦ୍ର ପଦ୍ମନାଭ ନରେନ୍ଦ୍ରଙ୍କର ଆଶ୍ରୟରେ ଥିବା ସମୟରେ କବି ହରିବଂଶ ଗ୍ରନ୍ଥଟି ରଚନା କରିଛନ୍ତି। ତେଣୁ ତାଙ୍କର ସ୍ୱୀକାରୋକ୍ତି ଦେଖିବା। ରଣପୁର ସୀମା ମଝି ସେ ଖଣ୍ଡ ଗ୍ରାମରେ ମୋହର ଘର ଅଟଇ ତହିଁର ମଧ୍ୟରେ ତହିଁର ରାଜା ଅଟନ୍ତି ପଦ୍ମନ ନରେନ୍ଦ୍ର ସେହୁ ଆଶ୍ରେ କରିଛନ୍ତି ପ୍ରଭୁ ଆଦି କନ୍ଦ ଖୋଜି ଖୋଜି ଅର୍ଥ ମୁହିଁ ପାଇଲଇ ଯାହା ଦୟାକରି ମତେ ତାହା ଦେଲେ ଲକ୍ଷ୍ମୀ ନାହା ଶ୍ରୀହରିବଂଶ ପୁରାଣ ମତେ ସେହୁ ଦେଲେ ଆପଣେ ଶ୍ରୀ ଜଗନ୍ନାଥ ମୁଖେ ଆଜ୍ଞା କଲେ ଷଡ଼ଖଣ୍ଡ ହରିବଂଶ ବିରଚିଲି ଆଣି ସପ୍ତଖଣ୍ଡ ସମ୍ପୂର୍ଣ୍ଣ ଭାଲଇ ପୁଣି ପୁଣି। ହରିବଂଶ ମହାପୁରାଣର ସପ୍ତମ ଖଣ୍ଡରେ କବି ବିଶେଷ ଭାବରେ ମୁଁ ତୁମକୁ ଛଅଟି ଖଣ୍ଡ ସମ୍ପର୍କରେ କହୁଥିଲି, ସପ୍ତମ ଖଣ୍ଡ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲି, କିନ୍ତୁ ବିଶେଷ ଭାବରେ ଯେଉଁ ଅଚ୍ୟୁତାନନ୍ଦ ଦାସଙ୍କର ଶ୍ରୀଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଆମେ ସପ୍ତମ ଖଣ୍ଡରେ ଦେଖିବା। ଯେ ସପ୍ତମ ଖଣ୍ଡରେ କବି ନୀଳାଚଳର ଶବର ରାଜା ବିଶ୍ୱାବସୁ ବା ଶବର ରାଜା ଦ୍ୱାରା ପୂଜିତ ମୂର୍ତ୍ତି ସମ୍ପର୍କରେ ସୂଚନା ଦେଉଛନ୍ତି କିଭଳି ଦେଖିବା। ଦେଖନ୍ତୁ ଏଥିରେ ଦେଖି ବିଶ୍ୱାବସୁଙ୍କର ପ୍ରତିମା ପୂଜା ଏବଂ ଦାରୁ ବ୍ରହ୍ମ ରୂପେ ଶ୍ରୀଜଗନ୍ନାଥଙ୍କର ପୂଜା ବିଧାନକୁ ବର୍ଣ୍ଣନା କରିଛନ୍ତି। କବି ଲେଖିଛନ୍ତି ଯେ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କର ଓପଡ଼ା ପିଣ୍ଡକୁ ସମୁଦ୍ରରେ ମେଲିଦେଲେ, ଏହା ଭାସି ଭାସି ବାଙ୍କି ମୁହାଣରେ ଯାଇ ଲାଗିଲା। ଏହି ସ୍ଥାନରେ ଜାରା ଶବରର ପୁତ୍ର ବସୁ ଶବର ଅବସ୍ଥାନ କରୁଥିଲେ। ଏକଦା ବସୁ ଶବର ନୀଳସୁନ୍ଦର ପର୍ବତ ବଟବୃକ୍ଷ ତଳେ ବିଶ୍ରାମ ନେଇଥିବା ବେଳେ ସମ୍ମୁଖ ଦିଗରେ ଗୋଟିଏ ଚନ୍ଦନ ବୃକ୍ଷ ଦେଖିଲେ। ସେହି ଚନ୍ଦନ ବୃକ୍ଷ ତଳେ ଜଳପରିପୂର୍ଣ୍ଣ କୁଣ୍ଡଟିଏ ତାଙ୍କ ଦୃଷ୍ଟିଗୋଚର ହେଲା। ତା ଉପରେ ଏକ ବୃଦ୍ଧ ଜୀର୍ଣ୍ଣ କାକ ବସିଥିଲା। ନିଦ୍ରା ହେତୁ ଅତ୍ୟନ୍ତ ନିଦ୍ରା ହେତୁ ବୃଦ୍ଧ କାକଟି କୁଣ୍ଡରେ ଅବହେଳା ହେତୁ ପଡ଼ିଗଲା ଏବଂ ତତ୍କ୍ଷଣାତ୍ ଚତୁର୍ଭୁଜ ମୂର୍ତ୍ତି ହୋଇ ସେ ବୈକୁଣ୍ଠପୁରକୁ ଗମନ କଲା। ଏ ଦୃଶ୍ୟ ଦେଖି, ଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ନିଦ୍ରିତ ବସୁ ଶବର ମନେ ମନେ ଚିନ୍ତା କଲେ ଯେ ଏହା ବାସ୍ତବରେ ହେଉଛି ଦେବସ୍ଥାନ। ତେବେ ତାଙ୍କୁ ନିଦ୍ରା ଆସିବାରୁ ସେ ଦକ୍ଷିଣ ଦିଗକୁ ପୁଣି ମୁହଁ କରି ନିଦ୍ରା ଗଲେ। ଏହି ସମୟରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସେ ସ୍ୱପ୍ନାଦେଶଟି ଆଲୋଚ୍ୟ ହରିବଂଶରେ କିଭଳି ଭାବରେ ବର୍ଣ୍ଣିତ ମୁଁ କହୁଛି। ସ୍ୱପ୍ନେ ତାକୁ ଦେଖା ଦେଲେ ଚକ୍ରଧର ସ୍ୱପ୍ନେ ତାକୁ ଦେଖା ଦେଲେ ଚକ୍ରଧର ବୋଇଲେ ଆମ୍ଭର ରାଜ୍ୟ ଶୁଣ ବୋଇଲେ ଆମ୍ଭର ବାକ୍ୟ ଶୁଣ ହୋ ଶବର ଏହି କ୍ଷଣି ତୁହି ବାଙ୍କି ମହାଣକୁ ଯିବୁ ଏହି କ୍ଷଣି ତୁହି ବାଙ୍କି ମହାଣକୁ ଯିବୁ ଆମ୍ଭ ରୂପ ସମୁଦ୍ରର କୂଳରେ ଦେଖିବୁ ପ୍ରତିମା ଗୋଟିକ ତୁହି ଘେନି ଆସ ଯାଇ ପ୍ରତିମା ଗୋଟିକ ତୁହି ଘେନି ଆସ ଯାଇ କ୍ଷଣେ ରହି କ୍ଷଣି ଯାଅ ବେଗ ଧାଇଁ। ତାପରେ କହୁଛନ୍ତି ରୂପ ଗୋଟି ଆଣି ବଟ ତଳରେ ଥୋଇବୁ ରୂପ ଗୋଟି ଆଣି ବଟ
ତଳରେ ତହି ଥୋଇବୁ କନ୍ଦମୂଳ ଭୋଗ ଦେଇ ଆମ୍ଭଙ୍କୁ ପୂଜିବୁ। ତାପରେ କହୁଛନ୍ତି ଏ ନୀଳ ସୁନ୍ଦର ଗିରି ଆମ୍ଭ ରମ୍ୟ ଭୂମି ଏଥେ ବିହରନ୍ତି ଦେବ ଏଥେ ବିହରନ୍ତି ଦେବ ଗୁପ୍ତ ଭାବେ ପୁଣି। ଏହା ପରେ ବସୁ ଶବର ବାଙ୍କି ମୁହାଣକୁ ଯାଇ ଦେଖିଲେ ଯେ ସମୁଦ୍ର ଜଳରେ ବିଷ୍ଣୁ ପ୍ରତିମା ଭାସୁଛନ୍ତି ଏବଂ ସେ ହସ୍ତରେ କ'ଣ ଧରିଛନ୍ତି ନା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଏହାପରେ ବସୁ ଶବରକୁ ଶୂନ୍ୟବାଣୀ ହେଇଛି। ସେ ଶୂନ୍ୟବାଣୀରେ କ'ଣ ଶୁଭିଲା ଶୁଣନ୍ତୁ। ଶିଆଳି ପତ୍ରରେ ତିନି ଗୋଟି ଦନା କରି ସେଥିରେ କନ୍ଦମୂଳ ରଖି ମୋ ଉଦ୍ଦେଶ୍ୟରେ ସମର୍ପଣ କରିବୁ ଏବଂ ଚନ୍ଦନ ତୁଳସୀ ଦେଇ ମୋତେ ଶ୍ରଦ୍ଧା ଅର୍ଘ୍ୟ ନିବେଦନ କରିବୁ। ଏହାପରେ ବସୁ ଶବର ବିଷ୍ଣୁ ପ୍ରତିମାକୁ ଜଳରୁ ଉଦ୍ଧାର କରି ନୀଳସୁନ୍ଦର ପର୍ବତକୁ ନେଇ ପୂର୍ବୋକ୍ତ ବଟମୂଳ ସ୍ଥଳରେ ସ୍ଥାପନା କରାଇଲେ। ଏହାପରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବିଷ୍ଣୁ ସେଠାରେ ମନ୍ଦିରଟିଏ ପ୍ରତିଷ୍ଠା ପାଇଁ ସ୍ୱପ୍ନାଦେଶ ଦେଲେ। ଏ ପ୍ରସଙ୍ଗ ବର୍ଣ୍ଣିତ ରହିଛି ପିଲାମାନେ ତୁମର ହରିବଂଶ ଗ୍ରନ୍ଥରେ। ଏହା ଶୁଣି ଏହା ଜାଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶଙ୍ଖ ଆକାର ସେହି କ୍ଷେତ୍ରରେ ଦେଉଳ ତୋଳାଇବା ପାଇଁ ମନସ୍ଥ କଲେ। ମାତ୍ର ଆଶ୍ଚର୍ଯ୍ୟ ଏବଂ ବିସ୍ମୟକର କଥା, ବସୁ ଶବର ଦ୍ୱାରା ଯେଉଁ ବିଷ୍ଣୁ ପ୍ରତିମା ବଟମୂଳେ ପୂଜା ପାଉଥିଲେ ସେ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେଲା ଯେ ବାଙ୍କି ମହାଣରେ ଦାରୁବ୍ରହ୍ମ ରୂପେ ଆମ୍ଭେ ଭାସୁଛୁ, ତାଙ୍କୁ ପାଣିରୁ ଛାଣି ଦେଉଳରେ ଅବସ୍ଥାନ କରାଇବା ପାଇଁ ସ୍ୱୟଂ ବିଷ୍ଣୁ ପୁଣି ନିର୍ଦ୍ଦେଶ ଦେଲେ ଏବଂ ଆପଣା ଇଚ୍ଛାରେ ପ୍ରଭୁ ନିର୍ମିତ ହେବେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିବେ। ଏଭଳି ମଧ୍ୟ ସନ୍ଦେଶ ଆସିଲା। ଏ ପ୍ରସଙ୍ଗକୁ ଅଚ୍ୟୁତାନନ୍ଦ ଦାସ ହରିବଂଶ ଗ୍ରନ୍ଥରେ କିଭଳି ଭାବରେ ଉପସ୍ଥାପନା କରୁଛନ୍ତି ମୁଁ କହୁଛି। ସେଦାରୁଙ୍କୁ ରତ୍ନ ସିଂହା ସନେ ସେ ଥୋଇଲେ, ଆପଣା ଇଚ୍ଛାରେ ପ୍ରଭୁ ନିର୍ମିତ ହୋଇଲେ। ଚତୁର୍ଦ୍ଧା ମୂର୍ତ୍ତି ତହିଁ ହେଲେ ଭଗବାନ, ଚତୁର୍ଦ୍ଧା ମୂର୍ତ୍ତି ତହିଁ ହେଲେ ଭଗବାନ, ବଳଭଦ୍ର ଜଗନ୍ନାଥ ଭଦ୍ରା ସୁଦର୍ଶନ। କବାଟ ଫିଟାଇ ରାଜା ନୟନେ ଦେଖିଲା, କୋଟି କୋଟି ଜନମର ପାତକ ଧଂସିଲା। ଏହି କ୍ଷେତ୍ରକୁ ପୁଣି ବର୍ଣ୍ଣନା ଅଛି ହରିବଂଶରେ ଯେ ଏହି କ୍ଷେତ୍ରକୁ ବାସ୍ତବରେ ଛଅ ଜଣ ମହାଦେବ ଜଗୁଆଳି ଭାବରେ ରହିବେ। ଏହି ଛଅ ଜଣ ମହାଦେବଙ୍କର ନାମ ମଧ୍ୟ ଉଲ୍ଲେଖ ଅଛି ଆମର ଆଲୋଚ୍ୟ ହରିବଂଶ ଗ୍ରନ୍ଥରେ। ପ୍ରଥମଟି ହେଉଛନ୍ତି ମାର୍କଣ୍ଡେଶ୍ୱର, ଯମେଶ୍ୱର, ଲାଉକେଶ୍ୱର, ବାଲୁକେଶ୍ୱର ଏବଂ ନୀଳକଣ୍ଠେଶ୍ୱର ଏବଂ କପାଳ ମୋଚନ। ଏଇଭଳି ଭାବରେ ଛଅ ଜଣଙ୍କର ନାମ ଉଲ୍ଲେଖ ଅଛି। ତାହା ଉକ୍ତି ଆଗରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ସେ କ୍ଷେତ୍ରର ଜଗୁଆଳି ହେବେ ଛଅ ଜଣ। ମାର୍କଣ୍ଡେଶ୍ୱର ରହିଲେ ଉତ୍ତର ପା ଶେଣ,
ଯମେଶ୍ୱର ରହି ଶଙ୍ଖ ଦକ୍ଷିଣ ଦିଗରେ, ଲାଉକେଶ୍ୱର ରହିଲେ ଶଙ୍ଖର ମୁଣ୍ଡରେ, ବାଲୁକେଶ୍ୱର ରହିଲେ ଶଙ୍ଖର ନାଭିରେ, କପାଳେ କପାଳ ମୋଚନ ରହି ଶଙ୍ଖର ପେଟରେ, ନୀଳକଣ୍ଠେଶ୍ୱର ରହି ଶଙ୍ଖର ମଧ୍ୟରେ, ଶଙ୍ଖର ଛଅ ସ୍ଥାନରେ ଛଅ ଲିଙ୍ଗ ରହିଲେ, ଏମନ୍ତେଣ ପ୍ରଭୁଙ୍କର ନିଜ ସ୍ଥାନେ ଖଟି, ସେବକ ରହିଲେ ଦେବ ତିନି ତ୍ରିଂଶ କୋଟି। ଏହା ପିଲାମାନେ ହରିବଂଶ ଗ୍ରନ୍ଥରେ ବର୍ଣ୍ଣନା ଅଛି। କବି ଅଚ୍ୟୁତାନନ୍ଦ ଦାସ ଥିଲେ ଜଗନ୍ନାଥ ପ୍ରାଣ। ସେ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଅଭେଦତ୍ୱ ପ୍ରତିପାଦନ କରିଛନ୍ତି ତାଙ୍କ କୃତିରେ। ତେବେ କବି ନିଜ ସମ୍ପର୍କରେ ଏବଂ ନିଜର ଆରାଧ୍ୟ ଦେବତାଙ୍କ ସମ୍ପର୍କରେ କ'ଣ ହରିବଂଶରେ ଲେଖିଛନ୍ତି ତାକୁ ମଧ୍ୟ ମୁଁ ସୂଚନା ଦଉଛି। ମୁହିଁ ଅତି ଦିନହୀନ ଅଟେ ଅରକ୍ଷିତ, ମୁହିଁ ଅତି ଦିନହୀନ ଅଟେ ଅରକ୍ଷିତ, ଜଗନ୍ନାଥ ବିନୁ ନୁହେଁ କାହାରି ଆଶ୍ରିତ, ଅଧମ ଦକ୍ଷିଣ ଯେ ମୋତେ ତୁମ୍ଭେ ଦୟା କଲ, ଅଧମ ଦକ୍ଷିଣ ମୋତେ ତୁମ୍ଭେ ଦୟା କଲ, ମୁକତି ପାଇବା ପଥ ଆଣି ଦେଖାଇଲ। ଏହି ପ୍ରସଙ୍ଗ ବର୍ଣ୍ଣିତ ଅଛି। କବି ପୁନଶ୍ଚ ଲେଖୁଛନ୍ତି ଯେ ରଣପୁର ମଧ୍ୟ ଗ୍ରାମେ ବାସ କରିଥାଇ, ପଦ୍ମ ନରେନ୍ଦ୍ର ପୋଷନ୍ତି ଅନ୍ନ ବସ୍ତ୍ର ଦେଇ, ଶୂଦ୍ର ମଧ୍ୟରେ ଗଣନା ମୁହିଁ ଅଟଇ, ଦୀକ୍ଷା ଗୋଟି ପାଇ ଅଛି ଗୋପ କୂଳେ ଥାଇ, ସବୁ ଗୋପାଳ ମାନଙ୍କୁ ନାମ ଦୀକ୍ଷା ଦିଏ, ଶ୍ରୀକୃଷ୍ଣ ପାଦ ପଦ୍ମରେ ଚିତ୍ତ ମୋର ଥାଏ, ତେଣୁ ଗୋପାଳ କୂଳରେ ବୋଲାଇ ମହତ, ଦୟା କରିଛନ୍ତି ଯହୁଁ କମଳାକାର କାନ୍ତ, ଗୋପୀନାଥ ଚରଣକୁ ସଦା ମୋର ଆଶା, ଗୋପୀନାଥ ଚରଣକୁ ସଦା ମୋର ଆଶା, ଅଚ୍ୟୁତ ଦାସ କବିକୁ ରଖ ପୀତ ବାସ। ଏହିଭଳି ପିଲାମାନେ ଗ୍ରନ୍ଥର ନିଜ ସମ୍ପର୍କରେ ଏବଂ କୃଷ୍ଣ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ବା ଅଚ୍ୟୁତାନନ୍ଦ ଦାସଙ୍କର ଧର୍ମମତକୁ ଯଦି ଆମେ ଅବଲୋକନ କରିବା, ବାସ୍ତବରେ ସେ ହେଉଛନ୍ତି ଜଣେ ସମନ୍ୱୟବାଦୀ ବୈଷ୍ଣବ ଧାରାର ବ୍ୟକ୍ତିତ୍ୱ। କାରଣ ହରିବଂଶ ଗ୍ରନ୍ଥରେ ସେ ଜଗନ୍ନାଥଙ୍କୁ ଯେଭଳି ଭାବରେ ପାଦପଦ୍ମରେ ପଡ଼ି ନିଜକୁ ସମର୍ପିତ କରିଛନ୍ତି, ସମାନ ଭାବରେ ତୁମମାନେ ଦେଖିବ ଯେ ଶ୍ରୀକୃଷ୍ଣଙ୍କ ବା ଗୋପକୂଳନାଥୀ ବା ଗୋପକୂଳର ନାଥ ବା ଗୋପୀକୂଳର ନାଥ ଶ୍ରୀ କୃଷ୍ଣଙ୍କ ପ୍ରତି ମଧ୍ୟ ସେ ସମର୍ପିତ। ତାପରେ ଆଲୋଚ୍ୟ ହରିବଂଶ ଗ୍ରନ୍ଥର ମହିମା ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି, ଏ ପଂକ୍ତି ଗୁଡ଼ାକ ମୁଁ ଏଇଥିପାଇଁ ଆଲୋଚନା କରୁଛି। ବେଳେବେଳେ OPSC କିମ୍ବା NET ପରୀକ୍ଷାରେ କ'ଣ କରେ ନା ପଂକ୍ତି ସବୁ ପଚାରେ ଏବଂ ସେ ପଂକ୍ତି କାହାର କିମ୍ବା ଏମିତି କିଛି ପ୍ରଶ୍ନ ଆସେ, ତେଣୁ ମୁଁ ତାକୁ ଦୃଷ୍ଟିରେ ରଖିକି ଏସବୁ ବିଷୟ କହୁଛି। ହରି ନାମରେ ପ୍ରାଣୀର ଦୂରିତ ତୁଟଇ, ହରି ନାମ ସୁମରିଲେ ଯମନ ଭେଟଇ, ସଂସାରରେ ହରି ନାମ ଗୋଟି ସାରସ୍ୱତ, ହରି ଏ ସଂସାରରେ ଅଟେ ତାତ ମାତ। ହରିବଂଶ ଗ୍ରନ୍ଥ କୃଷ୍ଣଲୀଳା ପ୍ରକ୍ଷାପକ ସର୍ବପ୍ରଥମ ଓ ସର୍ବବୃହତ ଗ୍ରନ୍ଥ ହୋଇଥିବାରୁ ବିଶେଷ ଭାବରେ ଓଡ଼ିଆ ସାହିତ୍ୟରେ ଏହାର ସ୍ଥାନ ଅନନ୍ୟ ଓ ଉର୍ଦ୍ଧ୍ୱରେ। ହରିବଂଶର ମହିମା ବିଷୟରେ କବି କ'ଣ ଉଲ୍ଲେଖ କରିଛନ୍ତି ଦେଖିବା। ହରିବଂଶ ଶୁଣି ଶୁଣନରେ ଖଣ୍ଡିବ ଯେ ମୃତ୍ୟୁ, ହରିବଂଶ ଶୁଣନରେ ମନେ କରି ହେତୁ, ଧର୍ମ ଅର୍ଥ କାମ ମୋକ୍ଷ
ବର୍ଗ ଧାରି ହରି କଥା ଶୁଣ ହରି କଥା ଶୁଣ ଭବୁ ଜୀବ ଯେ ଉଦ୍ଧରି ହରିବଂଶ ଶୁଣି ଦିଶି ଜୀବ ସବୁ ବୁଦ୍ଧି ହରିବଂଶ ଶୁଣି ନରେ ବାଞ୍ଛା ହେବ ସିଦ୍ଧି। ଏହା ବିଦ୍ୟାର୍ଥୀ ବନ୍ଧୁଗଣ ହରିବଂଶର ମହିମା ସମ୍ପର୍କରେ ଅଚ୍ୟୁତାନନ୍ଦ ଦାସ ହରିବଂଶ ଗ୍ରନ୍ଥରେ ହରିବଂଶ ଗ୍ରନ୍ଥର ସପ୍ତମ କାଣ୍ଡରେ ବା ସପ୍ତମ ଖଣ୍ଡରେ ଏଭଳି ବିବୃତି ପ୍ରଦାନ କରୁଛନ୍ତି। ତାପରେ ଦେଖିବା ଆଲୋଚ୍ୟ ସ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କର ଅନ୍ୟାନ୍ୟ କୃତି ସମ୍ପର୍କରେ। ତାପରେ ପ୍ରଥମେ ଆମେ ଦେଖିବା ତାଙ୍କର ଶୂନ୍ୟ ସଂହିତା ସମ୍ପର୍କରେ। ସିଦ୍ଧ ପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ଗ୍ରନ୍ଥଟି ଏକ ବିଶେଷ ଭାବରେ ତାତ୍ତ୍ୱିକ ଏବଂ ଉଚ୍ଚକୋଟୀର ମୂଲ୍ୟବୋଧ ଯୁକ୍ତ ଗ୍ରନ୍ଥ। ଏହି ଗ୍ରନ୍ଥଟି 29 ଅଧ୍ୟାୟ ବିଶିଷ୍ଟ ଏକ ବୃହତ୍ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗ୍ରନ୍ଥର ବୈଶିଷ୍ଟ୍ୟ ହେଉଛି ଗୁରୁ ଓ ଶିଷ୍ୟ ସମ୍ବାଦ ଛଳରେ ଏହା ରଚିତ ହୋଇଅଛି। ଶିଷ୍ୟ ରାମଦାସଙ୍କର ଶୂନ୍ୟତତ୍ଵ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏହି ଗ୍ରନ୍ଥଟିରେ। ବିଷୟବସ୍ତୁ ଭାବରେ ଏଇ ଉଭୟଙ୍କ ସମ୍ବାଦ ଶୈଳୀରେ ବିଷୟବସ୍ତୁ ଆଗକୁ ବଢ଼ିଛି। ସୁତରାଂ ଶୂନ୍ୟବାଦୀ ସାଧୁମାନଙ୍କ ପାଇଁ ଏହି ଗ୍ରନ୍ଥଟି ହେଉଛି ଯଥାର୍ଥରେ ସଂହିତା ବା କୋଡ଼ ସଦୃଶ। ଉକ୍ତ ରାମଚନ୍ଦ୍ର ଦାସଙ୍କର ବା ରାମଦାସଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଚ୍ୟୁତାନନ୍ଦଙ୍କର ସୃଷ୍ଟିଲୀଳା ଏବଂ ବା ଆମର ସୃଷ୍ଟିଲୀଳା ବା ସୃଷ୍ଟିତତ୍ଵ ବା ଶୂନ୍ୟର ଉତ୍ପତ୍ତି ସମ୍ପର୍କରେ କ'ଣ କହୁଛନ୍ତି ରାମଦାସଙ୍କ ପ୍ରଶ୍ନର ଉତ୍ତରରେ ଅଚ୍ୟୁତାନନ୍ଦ ଦାସ ଦେଖିବା। ଭଲା ପଚାରିଲୁ ଗୁପ୍ତ ସନ୍ଧି ଭଲା ପଚାରିଲୁ ଗୁପ୍ତ ସନ୍ଧି ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦି ଶୂନ୍ୟ ପୁରୁଷ ଦୟାଳୁ ଅଟଇ ଶୂନ୍ୟ ପୁରୁଷ ସର୍ବଘଟେ ରହି ଶୂନ୍ୟ ପୁରୁଷ କରେ ନଟ ଖଟ ଶୂନ୍ୟ ପୁରୁଷ କରେ ନଟ ଖଟ ଶୂନ୍ୟ ପୁରୁଷ ଜାଣେ ଛଟ ଜାଣେ ଛନ୍ଦ କୁଟ ଶୂନ୍ୟ ପୁରୁଷ ଶୂନ୍ୟରେ ମା ମାରଇ ମାରି ଶୂନ୍ୟ ପୁଣି ଗତି କରଇ। ଏହିଭଳି ଭାବରେ ପିଲାମାନେ ଆମର ଶୂନ୍ୟ ସଂହିତାର ନବମ ଅଧ୍ୟାୟରେ ଶୂନ୍ୟତତ୍ଵ ସମ୍ପର୍କରେ କବି ଅଚ୍ୟୁତାନନ୍ଦ ଦାସ ରାମଦାସଙ୍କର ଉତ୍ତର ଦେଉଛନ୍ତି। କବି ପୁନଶ୍ଚ ଶ୍ରୀକୃଷ୍ଣ ଗୋପୀପ୍ରେମର ଶ୍ରେଷ୍ଠତା ପ୍ରଦର୍ଶନ କରିବାକୁ ଯାଇ ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ଭିତରେ ଯେଉଁ ଅଭେଦ୍ୟ ପ୍ରେମ ରହିଛି ଯେଉଁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ହା ରାଧା ହରି ଅଭିମନ୍ୟୁ ସାବନ୍ତ ସିଂହାର ସ୍ୱୀକାର କରୁଛନ୍ତି ସେହି ପ୍ରେମ ସମ୍ପର୍କରେ ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତା ଗ୍ରନ୍ଥରେ କ'ଣ ସୂଚନା ଦେଉଛନ୍ତି ମୁଁ କହୁଛି। ଆଗେ ରାଧା ପଛେ ମୁହି ଲମ୍ପଟ ଭାବରେ ଆଗେ ରାଧା ପଛେ ମୁହି ଲମ୍ପଟ ଭାବରେ ଏକ ବୀଜ ବେନି ଫଳ ଯୁଗଳ ଅଙ୍ଗରେ କୋଟି ସୂର୍ଯ୍ୟ ପ୍ରଭାତିର ଛଟକ ଅଟଇ ହେଲା ନଖମଣି କୋଟି ପ୍ରଭା ସୂର୍ଯ୍ୟକୁ ଗଞ୍ଜଇ ନବଧା ଭକ୍ତି ଯେ ଷଢ଼ଇ ସୂର୍ଯ୍ୟ ଅଛି ତହିଁ ମୋର ମନ ହରେ ରାଧା ପ୍ରୀତି ରସ ଦେଇ। ଏହିଭଳି ଭାବରେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ ଶୂନ୍ୟ ସଂହିତା ସମ୍ପର୍କରେ ରାଧା ଏବଂ କୃଷ୍ଣଙ୍କ ସମ୍ପର୍କରେ ସୂଚନା ଦେଉଛନ୍ତି। ତାପରେ କ'ଣ କହୁଛନ୍ତି ଦେଖମା ତାର ବିନୁ କ୍ଷୀଣ ହେଲା ଆମ୍ଭର ଶରୀର କ୍ଷଣେ ନ ତେଜୁ ଯେ ଆମ୍ଭେ ରାଧା ପ୍ରେମ ଆଳ। ଏହା ସେ ଏକାଦଶ
ଅଧ୍ୟାୟରେ କହୁଛନ୍ତି। ତାପରେ ଦେଖିବା ଶୂନ୍ୟ ସହିତା ଗ୍ରନ୍ଥରେ ବିଶେଷ ଭାବରେ ତୁମମାନେ ଯଦି ଦେଖିବ ଯୋଗ ସାଧନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଅଣାକାର ତତ୍ତ୍ୱ ଶୂନ୍ୟ ସାଧନା ବିଷୟରେ ବିଧି ସର୍ବୋପରି ଉତ୍କଳୀୟ ବୈଷ୍ଣବ ଧର୍ମର ତତ୍ତ୍ୱ ଗୁଡ଼ିକୁ ବା ଯୋଗ ତତ୍ତ୍ୱ ଗୁଡ଼ିକୁ ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଅଚ୍ୟୁତାନନ୍ଦ ଦାସଙ୍କର ଅନ୍ୟତମ କୃତି ଅମର ଝୁମର ସଂହିତା। ଏହି ଗ୍ରନ୍ଥରେ ବେଦର ଜନ୍ମ ଓଙ୍କାର ତତ୍ତ୍ୱ ଶରୀର ଭେଦ ଯୋଗ ସାଧନା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଓଙ୍କାର ହେଉଛି ଶୂନ୍ୟ ରୂପୀ, ଏଣୁ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କ ଉତ୍ପତ୍ତି ହେଉଛି ଓଂରୁ। ଏହି ଗ୍ରନ୍ଥଟିର ବିଷୟବସ୍ତୁ ପ୍ରଶ୍ନ ଉତ୍ତର ଛଳରେ ବା ପ୍ରଶ୍ନ ଉତ୍ତର ଶୈଳୀରେ ରଚିତ ବା ଗଠିତ। ଏଥିରେ ଅଚ୍ୟୁତାନନ୍ଦଙ୍କ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି ନିରାକାର। ଏହି ଗ୍ରନ୍ଥରେ ଅଷ୍ଟକିଳାର ତାତ୍ତ୍ୱିକ ଆଲୋଚନା ଅଚ୍ୟୁତାନନ୍ଦ ଦାସ କରିଛନ୍ତି। ଏହି ଅଷ୍ଟକିଳା ଗୁଡ଼ିକ ଶରୀର ମଧ୍ୟରେ ଅବସ୍ଥିତି କବିଙ୍କ ମତରେ ନଳୀ କଣ୍ଠିରେ ଦୁଇଟି କିଳା, ତା ଉପରେ ଗୁହ୍ୟ କିଳା, ନାଭିରେ ଗୋଟିଏ କିଳା, କଣ୍ଠରେ ଗୋଟିଏ କିଳା, ଲଳାଟ ଦେଶରେ ଦୁଇଟି କିଳା ରହିଛି। ଏହା ସହିତ ଶେଷ କିଳାଟି ନାସିକା ପ୍ରଦେଶରେ ରହିଅଛି ବୋଲି ଅଚ୍ୟୁତାନନ୍ଦ ମତ ପ୍ରକାଶ କରନ୍ତି। ଏହାର ନାମ ହେଉଛି ପିଲାମାନେ ବ୍ରହ୍ମ କିଳା। ତତ୍ତ୍ୱ ଦୃଷ୍ଟିରୁ ଆଲୋଚ୍ୟ ଅଚ୍ୟୁତାନନ୍ଦ ଦାସଙ୍କ ବର୍ଣ୍ଣନା କରିଛନ୍ତି ଯେ ପ୍ରଥମ ପାଞ୍ଚ ଗୋଟି କିଳା ଉପରେ ତ୍ରିଭୁଜ ଅବସ୍ଥିତ, ଲଳାଟ ପ୍ରଦେଶରେ ଥିବା କିଳାଦ୍ୱୟ ମଧ୍ୟରେ ବୃନ୍ଦାବନ ଅବସ୍ଥିତ। ଏଠାରେ ରାଧାକୃଷ୍ଣଙ୍କ ବିହାର ରହିଥିବା କଥା କୁହାଯାଏ। ଯଥାର୍ଥରେ ଉକ୍ତ ଅଷ୍ଟକିଳା ହିଁ ମନୁଷ୍ୟ ଶରୀରକୁ ସଂସାର ସାଗର ମଧ୍ୟରେ ବନ୍ଦୀ କରି ରଖିଛି। କବିଙ୍କ ଭାଷାରେ ଦେଖିବା ଏହି ଅଷ୍ଟକିଳା ଲାଗି ଦେହଟି ଅଛି ସଂସାର ସାଗରେ ଦେଖ ବନ୍ଦୀ ହୋଇଅଛି। ତାପରେ ଦେଖିବା ଆମର ଅଚ୍ୟୁତାନନ୍ଦ ଦାସଙ୍କର ଅନ୍ୟତମ କୃତି ବ୍ରହ୍ମ ସାଙ୍କୁଳି। ଏହା ତେର କଳ୍ପ ବା କଳ୍ପ ବେଳେବେଳେ ପିଲାମାନେ ତାର ଅନ୍ୟ ନାମ ହେଇପାରେ ଅଧ୍ୟାୟ ବା ତେରଟି ଅଧ୍ୟାୟ ବିଶିଷ୍ଟ ରଚନା ହେଉଛି ବ୍ରହ୍ମ ସାଙ୍କୁଳି ଗ୍ରନ୍ଥଟି। ଏହା ନବାକ୍ଷରୀ ବୃତ ବା ତୁମମାନେ ଯାହାକୁ କୁହ ଗୁଜରୀ ବୃତରେ ଏ ଗ୍ରନ୍ଥଟି ରଚିତ। ଏହି ଗ୍ରନ୍ଥରେ ପିତୁଳା ପୂଜା, ତୀର୍ଥଟନ, ବ୍ରତ ପାଳନ ନକରିବା ଏବଂ ସକଳ କର୍ମ ବାସନା ତ୍ୟାଗ କରି ଅକର୍ମ ପଥରେ ଗତି କରିବାକୁ କବି ପରାମର୍ଶ ଦେଇଛନ୍ତି। ପ୍ରସଙ୍ଗ କ୍ରମେ ଏଥିରେ ହଠଯୋଗ ସାଧନା, ଓଲଟ ସାଧନା ବିଷୟରେ କବି ବିଶେଷ ଭାବରେ ଉଲ୍ଲେଖ କରିଛନ୍ତି। ନେକ୍ସଟ ରଚନା ହେଉଛି ତାଙ୍କର ଗୋପାଳ ଓଗାଳ। ଏହି ଗ୍ରନ୍ଥଟି ଏକ ଅତ୍ୟନ୍ତ କ୍ଷୁଦ୍ର କଳେବର ବିଶିଷ୍ଟ ରଚନା।
ଏହା ଅଚ୍ୟୁତାନନ୍ଦଙ୍କର ଏକ ଲୋକପ୍ରିୟ କୃତି। ଏଥିରେ ବିଶେଷ ଭାବରେ ରାଧାକୃଷ୍ଣ ତତ୍ତ୍ୱ, ବଂଶୀ ତତ୍ତ୍ୱ, ବୃନ୍ଦାବନ ତତ୍ତ୍ୱ, ଗାୟତ୍ରୀ ତତ୍ତ୍ୱ, ଗୋବର୍ଦ୍ଧନ ପୂଜା, ରାସ ସିଂହା, ବେଣୁ, ତାପରେ ହେଉଛି ମୟୂର ଚୂଳର ରହସ୍ୟ, ରାଧାକୃଷ୍ଣ ବୃତ୍ତାନ୍ତ ଏବଂ ଷଢ଼ଚକ୍ର ସାଧନା ପଦ୍ଧତି ବିଶେଷ ଭାବରେ ବର୍ଣ୍ଣିତ। ଏହା କଥୋପକଥନ ଶୈଳୀରେ ରଚିତ ଦୃଷ୍ଟାନ୍ତ ସ୍ୱରୂପ। ଜହ୍ନକୁ ମାମୁଁ ବୋଲି କହିବା ପଛରେ ରହିଥିବା କାରଣକୁ ଉନ୍ମୋଚନ କରିବାକୁ ସୁଦାମା ଚାହିଁବାରୁ ଏହାର ଉତ୍ତରରେ ଶ୍ରୀ ଦାମ କହିଛନ୍ତି, ମନେ ରଖନ୍ତୁ ଯେ ସୁଦାମା ପ୍ରଶ୍ନ ପଚାରୁଛି ଏବଂ ଶ୍ରୀ ଦାମ ଉତ୍ତର ଦେଉଛନ୍ତି। ଏ ଉଭୟଙ୍କ କଥୋପକଥନ ଶୈଳୀରେ ଏହି ଗ୍ରନ୍ଥଟି ରଚିତ। ଶୁଣ ଶୁଣ ଭାଇମାନେ ପଚାରିଲ ଯାହା, ଦେଖନ୍ତୁ ଶୁଣ ଶୁଣ ଭାଇମାନେ ପଚାରିଲ ଯାହା, ଯାହା କିଛି ଜଣା ଅଛି କହୁଅଛି ତାହା। ଜହ୍ନ ମାମୁଁ ବୋଲି ଲୋକେ କାହିଁକି ଡାକନ୍ତି, ଜହ୍ନ ମାମୁଁ ବୋଲି ଲୋକେ କାହିଁକି ଡାକନ୍ତି, ଲକ୍ଷ୍ମୀ ଦେବୀ ଜଗତର ଜନନୀ ଅଟନ୍ତି। ଚନ୍ଦ୍ରଲକ୍ଷ୍ମୀ ଦୁଇ ଜଣ ସମୁଦ୍ରରୁ ଜାତ, ଚନ୍ଦ୍ର ତାଙ୍କର ଅଟନ୍ତି ସହୋଦର ଭ୍ରାତ। ଚନ୍ଦ୍ରଭ୍ରାତ ଭଗ୍ନୀ ଜଗତ ମାତା ହେଲେ, ତେଣୁ ମାମୁଁ ବୋଲି ଚନ୍ଦ୍ରେ ଜଗତେ ଡାକିଲେ। ଏହା ପିଲାମାନେ ଆଲୋଚ୍ୟ ଗ୍ରନ୍ଥରେ ବର୍ଣ୍ଣିତ। ତାପରେ ଦେଖିବା ଅନନ୍ତ ଗୋଇ ବା ଗ୍ରନ୍ଥର ସମ୍ପର୍କରେ। ଏହି ଗ୍ରନ୍ଥଟି ମଧ୍ୟ ଆକାରରେ ବିଶେଷ ଭାବରେ କ୍ଷୁଦ୍ର। ଏଥିରେ 300 ପଦ ସଂଯୋଜନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଏଥିରେ ବର୍ଣ୍ଣିତ ରହିଛି ଯେ ଅଚ୍ୟୁତାନନ୍ଦ ଦାସଙ୍କର ଦୁଇ ଶିଷ୍ୟ, ଗୋଟେ ହେଉଛନ୍ତି ରାମଦାସ ଏବଂ ଅନ୍ୟ ଜଣେ ଶିଷ୍ୟ ହେଉଛନ୍ତି ଧରମୁ ଦାସ। ଅଚ୍ୟୁତାନନ୍ଦଙ୍କର ନିକଟକୁ ଏମାନେ ଯାଇ କଳିଯୁଗର କାଳିମା ବିଷୟରେ ଜିଜ୍ଞାସା ବା ପ୍ରଶ୍ନ କରିଛନ୍ତି। ଅଚ୍ୟୁତାନନ୍ଦ ଏଥିରେ କହିଛନ୍ତି ଯେ କଳିଯୁଗର ସବୁ କାର୍ଯ୍ୟ ବିଶେଷ ଭାବରେ ବିପରୀତ ଦିଗ ବା ବିପରୀତ ମୁଖୀ ହେବ, ଯେପରି ଗୁରୁଙ୍କୁ ଶିଷ୍ୟମାନେ ମାନିବେ ନାହିଁ ଏବଂ ଗୁରୁଙ୍କ ନିକଟକୁ ଶିଷ୍ୟ ଦୀକ୍ଷା ଗ୍ରହଣ କରିବାକୁ ଯିବେ ନାହିଁ। ଏ ଘୋର କଳିକାଳରେ ମନୁଷ୍ୟ ଅଜ୍ଞାନ ଅନ୍ଧାରରେ ବୁଡ଼ି ରହି ନାନା ଅପକ୍ରମ କରିବେ, ତେବେ କଳିଯୁଗର ସମସ୍ତ ଦୁର୍ଗତିରୁ ରକ୍ଷା ପାଇବା ପାଇଁ ହଂସ ଭଜନ କରିବାକୁ ଅଚ୍ୟୁତାନନ୍ଦ ଶିଷ୍ୟଦ୍ୱୟଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ ମଧ୍ୟ ବିଶେଷ ଭାବରେ ଶୂନ୍ୟ ଭଜନ ଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବର୍ଣ୍ଣିତ ଅଛି। ତାପରେ ଦେଖିବା ଅଚ୍ୟୁତାନନ୍ଦ ଦାସଙ୍କର ଅନ୍ୟତମ କୃତି ଅଣାକାର ସଂହିତା। ଏହି ଗ୍ରନ୍ଥରେ ଅଣାକାର ତତ୍ତ୍ୱ, ନାମ ତତ୍ତ୍ୱ ଏବଂ ନାମ ମହାତ୍ମ୍ୟ ପ୍ରତିପାଦିତ। ଏହା ବଙ୍ଗଳାଶ୍ରୀ ରାଗରେ ରଚିତ ବୋଲି ସୂଚନା ମିଳେ। ଗ୍ରନ୍ଥର ମଙ୍ଗଳାଚରଣରେ କବି କ'ଣ ଲେଖିଛନ୍ତି ମୁଁ ତାକୁ ଉପସ୍ଥାପନା କରୁଛି। ଜୟ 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 ପ୍ରଭୁ ଜଗତ ଈଶ୍ୱର, ନମୁ ଭୋ ନମୁ ଭୋ କ
करुणा साई नमे नमो विश्वेश्वर नमो दया निधि महिमा के पारे कही तापरे कहती अव्यय ब्रह्म ही अविनाशनाथ सुदया करीब बारे तापरे कहती जे अनेक जोगे जा ब्रह्मा न पाइले जे ज्ञान कहिबो मते एही भली भावरे मंगला चरण करुछंती अचानंद दा कवि अणाकार ब्रह्म रे विश्वास करुछंती सुतरां अणाकार रो स्वरूप निर्णय करी कवि कौन लेखिछंती देखिबा अनाम अण अक्षर बोली जान नाम तत्व बोली ताकू तापर कहती जे अनादि अनंत अन्य अनादि अन्य अनंत अव्य कत नाद न जानी कहीं परकु एभली भावरे अनाम बा अणाकार तत्व संपर्क रे कहते आउ दिही कोटेशन मु कहूँ जेसन सागरे सर्व जल माने मिलती जथा काल काल रे सोना सोनाम सोनाम गुण मान जे सहरीण रही तरुण आपरे सही सिंधु जल तही सर्वमेल सकल तत्वटी सही सर्व सर्व आदि मूल परम मंगल अणाकार बोली सही एभली भावरे अणाकार तत्व संपर्क रे कहते एही ब्रह्म स्वरूप वर्णना करा जाइछि कविंक मतरे ब्रह्म हेउछि एक ए जगत ब्रह्ममय कविंक भाषा रे एक ब्रह्म देख जगते पुरीछि नाम रूप रे अशेष नाम को चिन्हिले धंदा फिटी जीव सुन हेतु रामदास तापरे देखिबा नित्य राहस ग्रंथ संपर्क रे एही ग्रंथटी राधा कृष्णंक नित्य लीला रे एक तात्विक रचना आलोच्य ग्रंथ रे विशेष भाव रे सात गोटी छंद रहिची कृतिर आद्य रे कवि नित्य राहस स्थलीर वर्णना करुछंती कविंक मतरे नित्य राहस स्थली रे दिवा रात्रि नाही परापर नाही ताहा अत्यंत दुर्गम एठारे राधा कृष्णंकर जुगलबंदी रूप दृश्यमान कलाहांडिया मेघ देहरे बिजुलीर झलक परी सेमाने देखा देखा जानती बोली कहुचंती नित्य राहस स्थलर बतीस नायिका अष्ट सखी एवं द्वादश गोपाल राधाकृष्ण को घेरी रहिछंती एही दिव्य लीला को दर्शन कले समस्त कलुष ओ कालीमा नाश जीव कवि लेखिछंती देखंतु उठ उठ सखी उठ उठ सखी बहन जीवा नित्य राहस दर्शन करिबा विजे करिछंती जगत गोसाई नित्य राहस रे अछंती रही चालो गो सखी बहन जीवा
गोपी मान दर्शन करिबा इभली भावरे वर्णना रहिछि। नित्य राहस स्थळी रे राधा कृष्णंकर लीला अपूर्व एवं विचित्र। कवि सेई अमृत सेई माधुर्य लीला को किभली भावरे वर्णना करिछन्ति मु ताहा कहुछि। राधा राधा चुंबुछन्ति कृष्णंक चरण, सुधा बहु अछि सेठारु पुण, तिनी धारा होई बहुछि तही सही जले स्नान करिबा पाई जाई। तापर कहिन जे सखी गो गंगा जमुना धार, खुद पद्मे बनरु से बाहर। एभली भावरे कवि आलोचना करिछन्ति। परिशेषरे कवि कौन लेखुछन्ति देखिबा। सबु गोपी एक मेल होइले, नित्य राहस एकत्वे रमिले। बट पुट शिखराध शरण, पामर अच्युति पसे शरण। तापरे कहुछन्ति जे सुजने एही रसरे रस, सुधा रस खाई जन कलुष नाश। एहा कहुछन्ति एहा व्यतीत अच्युतानंद दासंकर अनेक भजन ओ जणाण रचना करिछन्ति। तांकर कतिपय भजन ओ जणाण होउछि अखिल ब्रह्मांड पति अण साधना कु साधरे अणाकार भजन रट अनादिकु भज मन अनामरु नाम जनम अम अमल कमल चरण कु आद्य मार्ग शिर मासर शीत। आरे बाया संसार बासी, आरे मन मोर। तापरे होची आस वृंदावन कु जीवा, ई मन सिना चतुर्धा मूर्ति। तापरे होची उमति अक्षर अनंत कला वृक्ष। तापरे नाम कु रट कहे चैतन शुण, काहीकि रे भुला मन गाई उदंड होइला। तापरे होची ज्ञानी हो एका विषम पाठ, ज्योति परे दिव्य ज्योति गणे भज राम नाम। दीनबंधु मो दुखन गला जे, न भजिलु कृष्ण नाम, नाम भजने नकर हेला। नीलगिरि जगन्नाथ पर्वत शिखर हंस, वृंदावने खेलिबा आस बाई मनरे दिन जाउछि। एटा गोटे भजन। तापरे होची बाई मन हे बसी अबना बन। तापरे होची बाई मन हो बसी हंस कु खेला। तापरे होची भज मन कला कन्हाई। तापरे होची मन हो कर हरि कीर्तन। तापरे होची मूढ़ मन दृढ़ कर, शुण हो मनुआ तुहि सहस्त्र दल मध्यरे, सुजने हो बाली रेणु महाबंध। तापरे कहुछन्ति हरि नामे तत्व रहिची इत्यादि। तांकर पिला माने भजन। संथ अच्युतानंद दास पंचसखा जुगर विशेष भावरे अन्यतम लब्ध प्रतिष्ठित जने कवि। उत्कलीय जनजीवनर आध्यात्मिक उत्तरण क्षेत्रे अच्युतानंद दासंकर
ये प्रयास वास्तविक अभिनंदनीय तांकर हरिवंश पुराण जगन्नाथ दासंक भागवत परी ओडिशा रो गाँ गंडारे गाँ गहली रे पाठ करा जीवा कथा आमे देखिचे ओडिशा रो घरे घरे हरिवंश को पुराण भावरे लोके पूजा करंती बा ताकु श्रद्धा करंती। यहा व्यतीत अजनंद दासंकर असुमारी भजन जो रहिची जणाण रहिची मनशिक्षा रहिची प्रभुति रचना गुड़ी ओडिशार जनजीवन को वास्तविक विशेष भाव प्रभावित करे। ये थिला अच्युतानंद दासंक एक कंप्लीट क्लास मु भावुची निश्चय तुम मानू भल लगी। जदि किसी प्रश्न थाए तेबे मते कमेंट बॉक्स माध्यम प्रश्न पचारे मु चेष्टा करी तार उत्तर देवाकू। रहिली, नमस्कार।